ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓଟିରେ ଆମ ରାଷ୍ଟ୍ରୀୟ ଚିହ୍ନ ଅଶୋକ ସ୍ତମ୍ଭ ବିଷୟରେ କିଛି ଜାଣିବା। ଆପଣମାନେ ଜାଣିଥିବେ, ଆମ ରାଷ୍ଟ୍ରୀୟ ଚିହ୍ନ ଲାୟନ୍ କ୍ୟାପିଟାଲ ଅଫ୍ ଅଶୋକା ଅଟେ, ଯାହାକି ଅଶୋକ ସ୍ତମ୍ଭର ଅଗ୍ର ଓ ଶୀର୍ଷ ଭାଗକୁ ବୁଝାଏ। ଅଶୋକ ସ୍ତମ୍ଭ 250 ବିସି ବା ଇସା ପୂର୍ବ ସାରନାଥରେ ସମ୍ରାଟ ଅଶୋକ ଦ୍ୱାରା ତିଆରି କରାଯାଇଥିଲା। ଏହାକୁ ତିଆରି କରିବା ପାଇଁ 3.5 ଲକ୍ଷ ଲୋକମାନଙ୍କର ଯୋଗଦାନ ଥିଲା। ଏହି ସ୍ତମ୍ଭର ଉପରି ଭାଗ, ଯାହାକୁ ଲାୟନ୍ କ୍ୟାପିଟାଲ ଅଫ୍ ଅଶୋକା କହନ୍ତି, ବର୍ତ୍ତମାନ ଏହା ସାରନାଥ ମ୍ୟୁଜିୟମରେ ରଖାଯାଇଛି, ଯାହାକି ୟୁପିର ବାରାଣାସୀରେ ଉପସ୍ଥିତ। ଏହାର ଲମ୍ବା ପ୍ରାୟ 7 ଫୁଟ ଓ ଓଜନ 50 ଟନ୍ ଅଟେ। ସ୍ତମ୍ଭର ଶୀର୍ଷ ଭାଗରେ ଚାରୋଟି ସିଂହ ଚାରି ଦିଗକୁ ମୁହଁ କରି ରହିଛନ୍ତି। ଡିସେମ୍ବର 1947 ଏହାକୁ ରାଷ୍ଟ୍ରୀୟ ଚିହ୍ନ ଭାବରେ ନିଆଯାଇଥିଲା, କିନ୍ତୁ 26 ଜାନୁଆରୀ 1950ରେ ରାଷ୍ଟ୍ରୀୟ ଚିହ୍ନ ଭାବରେ ସରକାରୀ ସ୍ତରରେ ମାନ୍ୟତା ମିଳିଲା। ଏହି ସ୍ତମ୍ଭର ତଳ ଭାଗରେ ସଂସ୍କୃତ ଭାଷାରେ "ସତ୍ୟମେବ ଜୟତେ" ଲେଖା ହୋଇଛି, ଯାହାର ମାନେ ସତ୍ୟର ସବୁବେଳେ ଜୟ। ଏହି ବାକ୍ୟକୁ ମୁଣ୍ଡକା ଉପନିଷଦ ପୁସ୍ତକରୁ ନିଆଯାଇଛି। ଏହି ରାଷ୍ଟ୍ରୀୟ ଚିହ୍ନର ଉପଯୋଗ କେବଳ ଭାରତ ସରକାର ଦ୍ୱାରା କରାଯାଏ ଓ ଏହା ଭାରତୀୟ ମୁଦ୍ରା, ପାସପୋର୍ଟ ଓ ସମ୍ବିଧାନରେ ମଧ୍ୟ ରହିଛି। ଏହି ସ୍ତମ୍ଭର ଯେଉଁ ଚାରୋଟି ସିଂହ ପଛକୁ ପଛ ମୁହଁ କରି ରହିଛନ୍ତି, ଏହା ଶକ୍ତି, ସାହସ, ଗର୍ବ ଓ ଆତ୍ମବିଶ୍ୱାସର ପ୍ରତୀକ। ଏହାର ତଳ ଭାଗରେ ଗୋଟିଏ ଘୋଡ଼ା, ବଳଦ, ହାତୀ ଓ ସିଂହ ଏବଂ ସେମାନଙ୍କ ମଝିରେ ଅଶୋକ ଚକ୍ର ରହିଛି, ଯାହାକୁ ଧର୍ମଚକ୍ର ମଧ୍ୟ କହନ୍ତି। ଏହା ଗୋଟିଏ ପଥର ଖଣ୍ଡରେ ନିର୍ମାଣ କରାଯାଇଛି, ଯାହାକି ସାରା ବିଶ୍ୱରେ ନିଆରା ଓ ଅଲଗା ଅଟେ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।